সবসক্রাইব করু এবার আমার চ্যানেল করবো বে লআকন কু যাওয়ার লেটেস্ট ভিডিওর নোটিফিকেশন আপনার সর্বপ্রথমে মিলে যাব নমস্কার বন্ধুগণ বন্ধুগণ আপন মানুষ আমি চ্যানেল স্বাগত বন্ধুগণ আজ আমি জাঁয়া সিংহরাশি নভেম্বর দুই হাজার বাইশ র সম্পূর্ণ রাশিফল বিষয় সিংহ রাশি পাই নভেম্বর মাছটি কিপর সাব্যস্ত হব সে বিষয়ে জাঁয়া এই রাশি ফল গ্রহ মান রাশি চলনকু নেই আধারিত অটে ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ଅନେକ ପ୍ରକାରର ପ୍ରଭାବ ପକାଇଥାଏ ଯାହାଦ୍ୱାରା ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ ସେଥିପାଇଁ ଫ୍ରେଣ୍ଡସ୍ ଗ୍ରହଙ୍କର ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା ଦୁଇହଜାର ବାଇଶ ନଭେମ୍ବର ମାସର ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସିକ ରାଶିଫଳଟି କିପରି ଫଳପ୍ରଦ ରହିବ କ'ଣ କଲେ ଅଶୁଭ ଗ୍ରହର ଫଳକୁ ଖଣ୍ଡନ କରିବେ ପ୍ରତିକାର କ'ଣ ରହିଛି ସେ ବିଷୟରେ ଆଜି ଆମେ ଆପଣମାନଙ୍କ ଭିଡ଼ିଓରେ କହିବୁ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାଁ ନିହାତି ଭାବରେ ଲେଖନ୍ତୁ ଆସନ୍ତୁ ରାଶିଫଳ ବିଷୟରେ ଜାଣିବା ଯେଉଁମାନେ ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି ବା ଆପଣଙ୍କ ଜାତକ ହଜିଯାଇଛି ଯଦି ଜନ୍ମ ତାରିଖ ଜନ୍ମ ତିଥିକୁ ଆପଣ ଜାଣିଥିବେ অথবা যে কোনসি ব্যক্তির নামর প্রথম অক্ষর মা মি মু মে তা টি টু টে ঠে হই থাই এবং জেউ মানংকর জে কোনোসি মাসর এক তারিখ দস তারিখ উনেস তারিখ কিমবা অঠেস তারিখ প্রতিপদ কিমবা দস মিতি থিরে জন্ম হই থিবে তেবে জানিবে আপনংকর সিংহরাসি হই থাই সিংহরাসির অধিপতি গ্রহ হেউছন্তি সুজ্য গ্রহ বা রবি সিংহরাসির নক্ষেত্র হেউছি মঘা নক্ষেত্র পূর্ব ফাগুনি নক্ষত্র উত্তর ফাগুনি নক্ষত্র আপনার শুভ রঙ হচ্ছে কমলা এবং হলদিয়া রঙ যদি এ রঙর কুণ্স বস্ত্র আপনার ধারণ করতে তো আপনার আপনার জীবন নিহতি ভাবৰে শুভ ফল প্রাপ্ত হয়ে থাকে শুভবার রবিবার অটে রাশির শুভ দেবতা হচ্ছে সূর্য মহাপ্রভু রাশির শুভ দেবী হচ্ছেন মাতা মাতাঙ্কি ରବିବାର ଆଉ ମଙ୍ଗଳବାର ଆପଣ ବ୍ରତ ଉପାସନା ମଧ୍ୟ କରିପାରିବେ ଏ ଦିନରେ ଆପଣ ଯଦି ବ୍ରତ ଉପବାସ କରୁଛନ୍ତି ଆପଣଙ୍କର ସବୁ ମନୋକାମନା ପୂରଣ ହୋଇଥାଏ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ଏକ ପ୍ରତ୍ୟେକ ଇଂରାଜୀ ମାସର ଏକ ଦଶ ଉଣେଇଶ ଏକତିରିଶ ଏ ତାରିଖ ଆପଣଙ୍କ ପାଇଁ ଶୁଭ ତାରିଖ ଅଟେ এ তারিখে কিছু শুভকা করলে নিশ্চিত ভাব শুভ ফল মিথ রাশি হচ্ছে মেষরাশি মিথুন রাশি কর্কট রাশি কন্যারাশি বিছা রাশি ধনু রাশি এবং মীন রাসি এ হচ্ছেন আপনার মিত্র রাসি তেবে তেমন আপনার শত্রু রাশি বৃষ রাশি তুলা রাশি মকর রাশি এবং কুম্ভ রাসি। রাশি এমানে হচ্ছেন আপনার শত্রু রাশি আপনার ঘাতবার হচ্ছে শনিবার ଘାତ ନକ୍ଷତ୍ର ହେଉଛି ତୁଳା ନକ୍ଷତ୍ର ଆଉ ଘାତର

ରହିବ ଆପଣଙ୍କ ରାଶିରେ ମାସର ପ୍ରଥମ ଅଧ୍ୟାୟରେ ତୃତୀୟରେ ଏବଂ ଦ୍ୱିତୀୟ ଅଧ୍ୟାୟରେ ଚତୁର୍ଥ ଭାଗରେ ରହିବେ ଆପଣଙ୍କ ରାଶିର ସ୍ୱାମୀ ତେଣୁ ଫଳସ୍ୱରୂପ ଅନୁକୂଳ ରହିବ ଓ ଲାଷ୍ଟ ଭାଗଟି ଆପଣଙ୍କ ପାଇଁ ଏତେ ଅନୁକୂଳ ରହିବ ନାହିଁ ଆଧ୍ୟାତ୍ମିକ କାର୍ଯ୍ୟ କଳାପରେ ଆପଣଙ୍କ ମନ ଅଧିକ ରହିବ ଏବଂ ଆପଣ ଧାର୍ମିକ କାର୍ଯ୍ୟ କଳାପରେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଗୋଟେ ତୀର୍ଥଯାତ୍ରାକୁ ଯାଇପାରନ୍ତି କ୍ୟାରିୟର ଦୃଷ୍ଟିରୁ ନଭେମ୍ବର ମାସଟି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭଫଳ ଆଣିବ କାରଣ ମାସ ଆରମ୍ଭରେ ଅନେକ କାର୍ଯ୍ୟର ସ୍ଥିତି ବହୁତ ଭଲ ରହିବ ଆପଣ କର୍ମକ୍ଷେତ୍ରରେ ଭଲ ସ୍ଥିତିକୁ ଅନୁଭବ କରିବେ ଏବଂ ସବୁ କାର୍ଯ୍ୟରେ ଆଗକୁ ମଧ୍ୟ ଯିବେ ଆପଣଙ୍କ କାର୍ଯ୍ୟରେ ଭଲ ପ୍ରଦର୍ଶନ ମଧ୍ୟ ଆପଣ ଚେଷ୍ଟା କରିବେ କାର୍ଯ୍ୟକ୍ଷେତ୍ରରେ ଯଦି କହିବା ଆପଣଙ୍କୁ ଆପଣଙ୍କର ଭଲ ଆଚରଣ ହେତୁ ବସ୍କର ସପୋର୍ଟ ଓ ସମର୍ଥନ ମଧ୍ୟ ପ୍ରାପ୍ତ କରିବେ ଚାକିରିରେ ଆପଣଙ୍କ ସହ କାମ କରୁଥିବା ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ କିନ୍ତୁ ଆପଣଙ୍କୁ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଅବାଞ୍ଚିତ ସ୍ଥାନାନ୍ତର କାର୍ଯ୍ୟକ୍ଷେତ୍ରରେ ହଠାତ୍ ହୋଇପାରେ ସେଥିପାଇଁ ଆପଣ ସାବଧାନ ହେବା ଜରୁରୀ ଅଟେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଆପଣଙ୍କର ମନାନ୍ତର ମତାନ୍ତର କରନ୍ତୁ ନାହିଁ କାରଣ ଅନ୍ୟମାନେ ଏହାର ଅଯଥା ଲାଭ ମଧ୍ୟ ଉଠାଇ ପାରନ୍ତି ଯଦି ଆପଣ ଏ ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତି ତ ଆପଣ ଚାକିରିରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ ଯାହାଫଳରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି ତ ବ୍ୟବସାୟରେ ସର୍ବୋତ୍ତମ ସଫଳତା ପାଇବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ କିନ୍ତୁ ଏହା ବୃଦ୍ଧ ହେବ ନାହିଁ କାରଣ ଶନିଦେବ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ ଦୀର୍ଘକାଳୀନ ଯୋଜନା କରନ୍ତୁ ଓ ତାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ ଯାହା ଆପଣଙ୍କୁ ଦୀର୍ଘ ସମୟ ପାଇଁ ଭଲ ଲାଭ ଦେବ ବ୍ୟବସାୟ ସହ ଜଡ଼ିତ ପୁଞ୍ଜିକୁ ବିନିଯୋଗ କରି ଆପଣ ଲାଭ ପାଇପାରିବେ ଏବଂ ଆପଣଙ୍କ ବ୍ୟବସାୟ ବିସ୍ତାର ହେବ ମାସର ଦ୍ୱିତୀୟାର୍ ଧରି ବ୍ୟବସାୟ ଜନିତ କୌଣସି କାର୍ଯ୍ୟରେ ଦୂରେଇ ରହିବା ଉଚିତ ଅଟେ ଯାହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ ତା ସହିତ ଯଦି କହିବା ତ ସେ ସମୟରେ କାର୍ଯ୍ୟରେ ସଫଳତା ହାସଲ ମଧ୍ୟ କରିବେ ଆର୍ଥିକ ଦୃଷ୍ଟିରୁ ନଭେମ୍ବର ମାସ ଅନୁକୂଳ ରହିଛି ଆପଣଙ୍କ ଆୟ ଭଲ ଭାବରେ ଚାଲିବ କିନ୍ତୁ ଖର୍ଚ୍ଚ ମଧ୍ୟ ହଠାତ୍ ଭାବରେ ହେବ ଏବଂ ବିଶୃଙ୍ଖଳିତ ମଧ୍ୟ ହେବେ ଯାହା ଆପଣଙ୍କ ଆର୍ଥିକ ଅବସ୍ଥାରେ ଚାପ ସୃଷ୍ଟି କରିବ ଆପଣଙ୍କୁ କିଛି ଟଙ୍କା ମଧ୍ୟ ବାହାର କରିବାକୁ ପଡ଼ିବ ଚାହୁଁ ନଥିଲେ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିପାରେ তাস্ত যদি কিনা আপনার চাপগ্রস্তার্থ কি ধৈর্যহারা আদৌ হুত না অনুকূল রহব তেণু বুধ সূর্য যেতবে চতুর্থ ভাগে গমনাগম করবে মঙ্গল যেতবে দশম ভাগ কু আসবে তো আপনার ব্যক্তিগত উদ্যম সহিত ধীরে ধীরে আগকু বড়বে আপনার আয় বৃদ্ধি করি সক্ষম হেবে তথাপি আপনার আপনার প্রিয় লোক এ মাছরে গোটে ভালো বজেট যোজনা করা উচিত অটে ଯାହା ଦ୍ଵାରା ଆଗାମୀ ସମୟରେ କୌଣସି ବଡ ଆର୍ଥିକ ସମସ୍ୟା ନ ହେଉ ସେହିପରି ପ୍ରେମ ବିବାହ ଜୀବନ ଦୃଷ୍ଟିରୁ ପ୍ରଥମେ ପ୍ରେମୀ ପ୍ରେମିକାଙ୍କ ବିଷୟରେ ଜାଣିବା ପ୍ରେମୀ ସମ୍ପର୍କରେ ଉତ୍ଥାନ ପତନ ହେବାର ସମ୍ଭାବନା ରହିଛି ମାସ ଆରମ୍ଭରୁ ଆପଣ ଆପଣଙ୍କ ପ୍ରିୟଙ୍କ ଭିତରେ ପାରସ୍ପରିକ ସହଜରେ ଅଭାବ ରହିବ ଏବଂ ପରସ୍ପର ଭିତରେ ବୁଝାମଣା ନଥିବାରୁ କ୍ରୋଧ ଆପଣଙ୍କ ଭିତରେ ବୃଦ୍ଧି ପାଇବ ଯେଉଁ କାରଣ ପାଇଁ ସମ୍ପର୍କରେ ସମସ୍ୟା ଦେଖାଦେଇପାରେ ଆପଣଙ୍କ ସମସ୍ୟା ସମ୍ପର୍କରେ ଘେରି ରହିବ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଦଶମ ଭାଗରେ ଗମନାଗମନ କରିବେ ଓ ସେଠାରୁ ଆପଣଙ୍କ ପଞ୍ଚମ ଭାଗକୁ ଦୃଷ୍ଟି ଦେବେ ଏ କାରଣ ପାଇଁ ସମ୍ପର୍କରେ ଉତ୍ଥାନ ପତନ ତ ଦେଖିବା ପାଇଁ ମିଳିବ ତେଣୁ ଆପଣ ଆପଣଙ୍କ ପ୍ରେମ ଜୀବନକୁ ଏ ମାସରେ ପରିଚାଳନା କରିବାକୁ ଚେଷ୍ଟା କରିବା ଉଚିତ ଏବଂ ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ମଧ୍ୟ ଉଚିତ ଅଟେ ଯାହା ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିଦେବ ଯଦି ଏପରି କରିବେ ତ ସମ୍ପର୍କ ବଜେଇବାରେ ନିହାତି ଭାବରେ ସକ୍ଷମ ହେବେ ଯଦି ବିବାହିତ ଅଛନ୍ତି ତ ସମ୍ପର୍କରେ କିଛି ମାତ୍ରାରେ ଟେନସନ୍ ରହିପାରେ କିନ୍ତୁ ଆପଣଙ୍କର ଶାଶୁଙ୍କୁ ଆପଣଙ୍କର ପ୍ରତି ସହାନୁଭୂତି ଦେଖାଇବେ ଏବଂ ସେ ଆପଣଙ୍କ ମଧ୍ୟରେ ଆସୁଥିବା ସମସ୍ୟାର ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଯାହା ଆପଣଙ୍କର ବିବାହିତ ଜୀବନକୁ ସ୍ଥିର କରିଦେବ ଚତୁର୍ଥ ଘରେ ଶୁକ୍ର ଏବଂ ବୁଦ୍ଧ ଗମନାଗମନ କରିବା କାରଣରୁ ଯଦି ଆମେ କହିବା ତ ଏହାର ପ୍ରଭାବ ଆପଣଙ୍କର ବୈବାହିକ ଜୀବନକୁ ବଦଳାଇ ଦେବ ପାରିବାରିକ କାର୍ଯ୍ୟକଳାପରେ ଏତେ ବ୍ୟସ୍ତ ହୋଇଯିବେ ଯେ ପାରସ୍ପରିକ ସମସ୍ୟା ଆପଣଙ୍କୁ কিছি সময় পর্যন্ত বিভ্রান্ত করে দেব আপনার জীবন ভালরে পারিবারিক দৃষ্টিকোণ যদি পারিবারিক পরিবেশ কে পার পরিবার সদস্য সমস্ত সহ স্নেহপূর্ণের কথা হলে পরস্পর প্রতি স্নেহ দেখাইবে এবং পরস্পর প্রত্যেক আগ্রহ কিছু দেখা মধ্য তা সহ এ সময় পরিবার ঘর আয় বৃদ্ধি হবার লক্ষণ মধ্যে দেখা দেশের দ্বিতীয় ধরে পারিবারিক জীবন কিছু টেনশন হয়ে পড়ে কিন্তু লোক মধ্যরে পারস্পরিক প্রেম সৃষ্টি হেব এবং কিন্তু বড় সমস্যা দেখা দেব মাসর দ্বিতীয়ার্ধে ভাই ভৌণী সহ ভালো সম্পর্ক স্থাপনা করবে কিন্তু কিছু শারীরিক সমস্যা এ সময় সে অসুবিধার পারে তেমন সেমান স্বাস্থ্যর যত্ন নেবার আবশ্যকতা রয়েছে তাস্ত ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିବା ଉଚିତ ଯଦି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆଲୋଚନା କରିବା ତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର ମାସରେ ସ୍ୱାସ୍ଥ୍ୟଗତ ଦୃଷ୍ଟି ବିଷୟରେ ଯଦି କହିବା ତ ସ୍ୱାସ୍ଥ୍ୟ ସୁଦୃଢ ରହିବ ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହ୍ରାସ ହେବ কিন্তু আপনার কিছু ছোটমোট স্বাস্থ্য সমস্যা অসুবিধা আনিপার এক দীর্ঘস্থায়ী শারীরিক সমস্যা মধ্যে আপনার হয়েপরে যা আপনার আগক সতর্ক আবশ্যকতা রয়েছে আপন আপন জীবনক শৃঙ্খলিত অনিয়মিত করা সর্বপ্রথমে চেষ্টা করত যদি আপনার ভাবুত কি আপনার কিছু অসুবিধা অজক মেডিকা পরীক্ষা নিরীক্ষা করে নিলে আপনার জাঁপারে কি সমস্যাটি আপনার কেউঠার অ ଓ ଏହାର ସମୟ ସମୟରେ ଆପଣ ଚିକିତ୍ସା ମଧ୍ୟ କରାଇ ପାରିବେ ଏ ଉପାୟରେ ଆପଣ ଆପଣଙ୍କ ସମସ୍ୟାକୁ ହ୍ରାସ କରିପାରିବେ ଏବଂ ସୁସ୍ଥ ଜୀବନଯାପନ କରିବାରେ ସକ୍ଷମ ମଧ୍ୟ ହେବେ ତେବେ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ପ୍ରତ୍ୟେକ ଦିନ ତମ୍ବାର ପାତ୍ରରେ ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବାର ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ରବିବାର ଦିନ ଶିବଲିଙ୍ଗରେ ଗହମ ଅର୍ପଣ କରନ୍ତୁ ଆପଣ ଆପଣଙ୍କର ବାପା ମାଆଙ୍କର ସେବା ଯତ୍ନ ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଯେଉଁ ସବୁ ଅସୁବିଧା ରହିଛି ତାହା ନିଶ୍ଚୟ ଖଣ୍ଡନ ହେବ ଏବଂ ଗୁରୁବାର ଦିନ ଏକ ଅସ୍ୱସ୍ଥ ଗଛ ପାଖକୁ ଯାଆନ୍ତୁ ଗଛକୁ ସ୍ପର୍ଶ ନକରି ପ୍ରତ୍ୟେକ ଗୁରୁବାର ଦିନ ପାଣି ଅର୍ପଣ କରନ୍ତୁ ଏହା ଫଳରେ ଯାହା ବି ଆପଣଙ୍କର ଅଶୁଭ ସ୍ଥିତି ରହିଛି ଖଣ୍ଡନ ହେବ ଶୁଭ ଫଳ ପ୍ରାପ୍ତ କରିବେ ତେବେ ଫ୍ରେଣ୍ଡସ୍ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ ଧନ୍ୟବାଦ